ରାଧେ ରାଧେ। ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ 2, ଶ୍ଲୋକ 9 ଓ 10। ଏବମୁକ୍ତ୍ୱା ହୃଷୀକେଶଂ ଗୁଡାକେଶଃ ପରନ୍ତପ ନ ଯୋତ୍ସ୍ୟ ଇତି ଗୋବିନ୍ଦମୁକ୍ତ୍ୱା ତୂଷ୍ଣୀଂ ବଭୂବ ହ। ପୂର୍ବ ଭିଡ଼ିଓରେ ଆମେ ଜାଣିଲେ ଯେ ଅର୍ଜୁନ କିପରି ଭଗବାନ ଶ୍ରୀକୃଷ୍ଣଙ୍କୁ ମନା କଲେ ଯେ ସେ ତାଙ୍କର ଗୁରୁଜନ ତଥା ସ୍ନେହ ଆଦରର ସାନ ବଡ଼ମାନଙ୍କ ଉପରେ କିପରି ଅସ୍ତ୍ର ପ୍ରୟୋଗ କରିବେ ନାହିଁ। ଆଉ ଏହି ଶ୍ଲୋକ ସଞ୍ଜୟ ଉବାଚ। ଏଠି ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କୁ କହୁଛନ୍ତି କି ହେ ରାଜନ, ନିଦ୍ରାଜୟୀ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ମନା କଲେ ଯେ ସେ ନିଜର ଆତ୍ମୀୟ ସ୍ୱଜନମାନଙ୍କ ଉପରେ ଅସ୍ତ୍ର ପ୍ରୟୋଗ କରିବେ ନାହିଁ। ଆଉ ଏହା କହିଦେଇ ନିଦ୍ରାଜୟୀ ଅର୍ଜୁନ ନିଜର ଗାଣ୍ଡିବ ଧନୁ ତଥା ଶର ତ୍ୟାଗ କରିଦେଇ ରଥର ପଛପଟେ ଚୁପ୍ ହୋଇ ବସିଗଲେ। ତମୁବାଚ ହୃଷୀକେଶଃ ପ୍ରହସନ୍ନିବ ଭାରତ ସେନାୟୋରୁଭୟୋର୍ମଧ୍ୟେ ବିଷୀଦନ୍ତମିଦଂ ବଚଃ। ଏହି ଶ୍ଲୋକ ବି ସଞ୍ଜୟ ଉବାଚ। ଏଠି ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କୁ କହୁଛନ୍ତି କି ହେ ଭରତବଂଶୀ ଧୃତରାଷ୍ଟ୍ର, ଯେତେବେଳେ ଅର୍ଜୁନ ଦୁଇ ସେନା ମଧ୍ୟରେ ବିଷାଦଗ୍ରସ୍ତ ହୋଇ ନିଜର ଗାଣ୍ଡିବ ଧନୁ ଓ ଶର ତ୍ୟାଗ କରିଦେଇ ରଥର ପଛପଟେ ଚୁପ୍ ହୋଇ ବସିଗଲେ, ଏହାପରେ ପରମାତ୍ମା ଶ୍ରୀକୃଷ୍ଣ ତାଙ୍କୁ ଦେଖିଲେ ଓ ସ୍ମିତ ହାସ୍ୟ ଦେଲେ ଏବଂ ତାକୁ କିଛି କହିଲେ, ଯାହା ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ତ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହିପରି ସହଜ ଭାବରେ ଶ୍ରୀମଦ୍ ଭଗବତ ଗୀତାର ପ୍ରତ୍ୟେକ ଶ୍ଲୋକକୁ ବୁଝିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।